Happy birthday. Thank you. Rini eti babu ko soye dekhna taro sab saja saji korchi babu jannante surprise dabo babu kaila tame tik rest nei jao आज डिनर रे करबी चकुली पिठा आ आलू पनीर तरकारी आज तो संक्रांति से लई विदाउट ओनियन गार्लिक सब हबो आ करबी सिमेई खिरी चलो तो फर्स्ट पनीर टाको भाजि दबा तेल गरम हे नानी फर्स्ट पनीर टाको ठीक भाजि दबा तेल पकेबा तेल ताती गलानी जीरा गैस रखा को कम करना सिम्रे रखी पकाउची हलदी लंका गुंड टमाटो अदा धनिया गोटा धनिया और पोस्त और कंचा लंका दीटा मसलार लुण पक ताते आलू पकेले आलू पनीर पकेले आलू पके मसला टे आलू आलू पनीर कंचा मटर काढ़ रखी सब पक लुण पक अल्प लुण पक अल्प पक गोल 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 छाटेट कर सिमई भाजवाई मुझे गुआ घी पकाउे देसी घी घीटा मेल्ट हो गलानी तेजपत पक
ଏଟା ନାଲି ହେଇଯାଇଥିଲାଣି, ସିମେଣ୍ଟ ପକେଇଦେବି। ଏଇଟାକୁ ଭଲକି ଭାଜିଦେବା ଆଗ। ଘିଅ ଟିକେ ଅଧିକ ଦେବେ, ଘିଅ ଟିକେ ଅଧିକ ଦେଲେ ଭଲ ଲାଗିବ। ସିମେଇଟା ଭଲ ଭାବେ ଭାଜି ହେଇଗଲାଣି, ଏବେ ମୁଁ ଏଇଟାକୁ କାଢି ଦେଉଛି। କ୍ଷୀରଟା ସିଝି ଯାଇଛି, ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ପକେଇ ଦେଉଛି। ଚିନି ପକେଇ ଦେଉଛି ମୁଁ ସେଥିରେ। ଚାମଚ ଚିନି ପକେଇଛି, ଆପଣ ଅଧିକ ମିଠା ଖାଆନ୍ତି ଯଦି ଆଉ ଟିକେ ଅଧିକ ଚିନି ପକେଇ ପାରିବେ। କ୍ଷୀରଟା ହେଇଗଲାଣି, ମୁଁ ଏବେ ସିମେଇକୁ ପକେଇ ଦଉଛି ଆଧିରେ। ମୋ ତରକାରୀ ମସଲା ଟିକେ ରେଡି ହେଇଗଲାଣି, ପାଣି ଦିଆହବ। ମସଲା ବଟା ହେଇଛି, ମୁଁ ସେଇ ପାଣିଟା ଦେଇଦେଲି। ସିମେଇରେ କିଛି ବି ଡ୍ରାଏ ଫ୍ରୁଟ୍ ପକଉନି, ମାନେ ଡ୍ରାଏ ଫ୍ରୁଟ୍ଟା ଏମିତି ନରମ ହେଇଗଲେ ଭଲ ଲାଗୁନି କାହାକୁ ଖାଇବାକୁ, ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ କିଛି ପକଉନି। ଏଇଠି ସିମେଇଟା ହେଇ ଆସିଲାଣି, ମୁଁ ଏବେ ବନ୍ଦ କରିଦେଉଛି, ନହେଲେ ଥଣ୍ଡା ହେଲେ ପୁରା ବସିଯିବ ଏଇଟା। ଆଉ ବନ୍ଦ କରିବି, ବନ୍ଦ କରିବାରୁ ଟିକେ ଖାଲି ଲୁଣ ପକେଇବାର ଅଛି, ବନ୍ଦ କରିଦେବି, ଟିକେ ଲୁଣ ପକେଇ ଦଉଛି। ସିମେଇ ରେଡି ହେଇଗଲା, ତରକାରୀ ବି ହେଇଗଲାଣି, ଟିକେ ପାଣି ମାରିବୁ। ଏବେ ମୁଁ ଗରମ ମସଲା ପକେଇ ଦଉଛି ଅଳ୍ପ ଟିକେ, ଆଉ ଟିକେ ଧନିଆ ପତ୍ର, ବନ୍ଦ କରିଦଉଛି। ଆମେ ଡେକୋରେସନ ବି କରିଦେଇଛୁ, ବାବୁ ବି ଜାଣିନାହାନ୍ତି କି କେ କ'ଣ ହେଇଛି, ଆଉ ଏଇଟା ସରପ୍ରାଇଜ୍ ଅଛି। ଆଜି ରିନିମା ଚେତନା ମିଶିକି ସବୁ କରିଛନ୍ତି, ମୁଁ କିଛି ବି କରିନି। ଯା ସେଠିକି ଯା, ଖାଇଦିଅ। ଏଇଟା ରିନି, ଏଇଟା ହାନି, ଏଇଟା ଚୈତନ୍ୟା, ଏଇଟା ତମେ ଖାଇଦିଅ ଆଗ, ତମେ ଖାଅ। ଥ୍ୟାଙ୍କ ୟୁ। ଏଇଟା ରିନିମା ଚୈତନ୍ୟାକୁ କ୍ରେଡିଟ ଯାଉଛି, ରିନିମା ଆଉ ଚୈତନ୍ୟାକୁ। ଏଇଟା ଏଇଟା ହାନି, ହାନି ବର୍ଥଡେ ଅଛି ଆଜି, ହାନିର ବି ବର୍ଥଡେ ଅଛି ଆଜି, ହନିର କଟା ହେଲା ହେଲା, ହାନି ଦେଖୁଛି କ'ଣ କରୁଛ। ଏଇଟା ହଉଛି ହନିର, ଏଇଟା ହନିର, ତାୱା ତାତି ଗଲାଣି, ମୋତେ ଟିକେ ଖାଲି ତେଲ ଗ୍ରୀସ୍ କରିଦେବି। ତେଲ ତାତିଗଲାଣି, ପିଠ ଉପରେ ଲୁଣ ପକା ହେଇଯାଇଛି, ଫ୍ରେଶ ପୁରା ବଟା ହେଇଛି ପିଠ।
ରିନି ବି ଆସିବ ନା ମତେ ହେଲ୍ପ କରିବା ପାଇଁ। हाँ नहीं।